ସାଙ୍ଗମାନେ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ କେମିତି ଆପଣ ଅନଲାଇନରେ ଯେଉଁ ଆମର ଗ୍ରାମୀଣ ଡାକ ସେବା ଯେଉଁ ଫର୍ମଟି ବାହାରିଛି ଆପଣ କେମିତି ଫିଲ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଯେକୌଣସି ମୋବାଇଲ ଫୋନ୍ ହେଉ କିମ୍ବା ଲ୍ୟାପଟପ୍ରେ ହେଉ କି ଆପଣଙ୍କର ବ୍ରାଉଜରଟି ଯେକୌଣସି ବ୍ରାଉଜର ଅନ୍ କରି ସେଥିରେ indiapost.gov.in/GDS ଅନଲାଇନ୍ ଏନଗେଜମେଣ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ପ୍ରଥମ ଏଇ ୱେବସାଇଟ୍ଟି ଦେଖାଯିବ। এই ୱେବସାଇଟ୍ଟି ଦେଖିଲା ପରେ ଦେଖନ୍ତୁ ଏଠି ତଳେ ସିଏ ଗୋଟେ ଲେଖା ଅଛି ଯେ କ୍ଲିକ୍ ହିୟର୍ ଟୁ ରେଜିଷ୍ଟର ଆପ୍ଲାଏ। କ୍ଲିକ୍ ହିୟର୍ ଟୁ ରେଜିଷ୍ଟର ଆପ୍ଲାଏରେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସିଏ ଦୁଇଟି ଅପସନ୍ ଦେଖେଇବ, କ୍ୟାଣ୍ଡିଡେଟ୍ ଲଗ୍ଇନ୍ କି ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍। ଯେହେତୁ ଆମେ ନୂଆ ସେଥିପାଇଁ ଆମେ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ ଆପଣଙ୍କର ସେଠି ସେ ମୋବାଇଲ ନମ୍ବର ଆଉ ଇମେଲ୍ ଆଇ ଡ଼ି ମାଗିବ। ଦେଖନ୍ତୁ ଆପଣଙ୍କର ଏଠି ମୋବାଇଲ ନମ୍ବରଟି ଭ୍ୟାଲିଡ୍ ଇମେଲ୍ ଆଇ ଡ଼ି ଯେଉଁ ଭ୍ୟାଲିଡ୍ ମୋବାଇଲ ନମ୍ବରଟି ହେଇଥିବା ଦରକାର ଆଉ ଭ୍ୟାଲିଡ୍ ଇମେଲ୍ ଆଇ ଡ଼ିଟି ହେବା ଦରକାର, ଯେମିତିକି ଆପଣଙ୍କର ଏଠି OTPଟି ଯିବ। OTP ଗଲେ ଏଠି ଭେରିଫାଇ ହେଇପାରିବ। ତ ଆପଣଙ୍କ ମୋବାଇଲ ନମ୍ବରଟି ଯେମିତି ରିଚାର୍ଜ ଥିବା ଦରକାର, ନହେଲେ OTP ଯିବନି। ତ ଦେଖନ୍ତୁ ଏଠି ମୁଁ OTP ମାରିଲି, OTP ସେଣ୍ଡ କଲି। ଦେଖନ୍ତୁ ମୋର ମୋବାଇଲ ନମ୍ବର ଆଉ ଇମେଲ୍ ଆଇ ଡ଼ିରେ ଦୁଇଟାରେ ହିଁ OTP ସେଣ୍ଡ ହେଲା ବୋଲି ସକ୍ସେସଫୁଲି ବୋଲି ସେ ମେସେଜ୍ ଦେଖେଇଲା। ମେସେଜ୍ ଦେଖେଇଲା ପରେ ଦେଖନ୍ତୁ ମୋର ମୋବାଇଲକୁ OTP ଯାଇ ଆସିନି। ମୁଁ OTPଟି ଆସିଲେ ଏବେ ମାନେ ଟାଇପ୍ କରିବି। ଦେଖନ୍ତୁ ଏବେ OTPଟି ଆସିଗଲା। OTPଟି ଆସିଲା ପରେ ମୁଁ ଏଠି OTPଟା ଫିଲ୍ କଲା ପରେ ଦେଖନ୍ତୁ ଏଠି ଭେରିଫାଇ OTPରେ କ୍ଲିକ୍ କରିବି। ଭେରିଫାଇ OTPରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋବାଇଲ ନମ୍ବର ଭେରିଫାଇ ସକ୍ସେସଫୁଲି, ଯେମିତି ଦେଖନ୍ତୁ ଇମେଲ୍ ଆଇ ଡ଼ିରେ ବି OTPଟି ଆସିଲା, ସେଥିରେ ବି ମୁଁ ଭେରିଫାଇ OTP କଲି, ଏଟା ବି ସକ୍ସେସଫୁଲି ହେଇଗଲା। ତାପରେ ନେକ୍ସଟ କ୍ଲିକ୍ କରିବି। ବେସିକ୍ ଡିଟେଲ୍ସରେ ଯେମିତି ଅଛି ବେସିକ୍ ଡିଟେଲ୍ସରେ କ୍ୟାଣ୍ଡିଡେଟ୍ ନାଁ ଆପଣ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଅଛି। ଡେଟ୍ ଅଫ୍ ବାର୍ଥରେ ଆପଣ କ୍ୟାଲେଣ୍ଡର ଚୁଜ୍ କରି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ 10th କ୍ଲାସ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥଟି ଆପଣ ଫିଲ୍ କରି ନିଅନ୍ତୁ। ଫିଲ୍ କଲା ପରେ ଏଠି ଜେଣ୍ଡରଟା ଚୁଜ୍ କରିବେ, ମେଲ୍ ଫିମେଲ୍ ଟ୍ରାନ୍ସଜେଣ୍ଡର ଏଥିରେ ଚୁଜ୍ କରିବେ ଆପଣଙ୍କର ଯାହା। ତାପରେ ଏଠି ଫାଦର ନେମ୍ କି ଗାର୍ଡ଼ିଆନ୍ ନେମ୍ ଦେଇଛି, ଫାଦର ନେମ୍ରେ ଆପଣଙ୍କର ଏଠି ଫିଲ୍ କରିଦିଅନ୍ତୁ। ତଳେ ଦେଇଛି ଦେଖନ୍ତୁ ମଦର ନେମ୍, ମଦର୍ସ ନେମ୍ରେ ବି ଆପଣଙ୍କର ମାଆଙ୍କ ନାଁ ଏଠି ଫିଲ୍ କରିଦିଅନ୍ତୁ। ତାପରେ ଦେଇଛି ତଳେ କମ୍ୟୁନିଟି, ଯେହେତୁ ଆମେ ଅନରିଜର୍ଭ ତ ସେଥିପାଇଁ ଆପଣ ଅନରିଜର୍ଭ ଆମେ ଚୁଜ୍ କଲୁ। ତ ଯଦି ଆପଣଙ୍କର କିଛି ଅଲଗା ଅଛି ମାନେ କାଷ୍ଟ, ତ ଆପଣ ଏଠି ଅଲଗା ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଦେଖନ୍ତୁ ଏଠି ସେ ଅପଡ଼େଟ୍ ଗୋଟେ ଜାଗାରେ ଦେଖନ୍ତୁ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା ବୋଲି ଗୋଟେ ଆମକୁ ନୋଟିଫିକେସନ୍ ଆସିଲା। ଆଉ ଆମ ମୋବାଇଲ ନମ୍ବରକୁ ବି ଗୋଟେ ଏବେ ମେସେଜଟି ଆସିଲା। ଏ ନମ୍ବରଟି ଆପଣ କପି କରି ରଖନ୍ତୁ। କପି କରି ରଖିଲେ ଆଗରେ କାମକୁ ଆସିବ। ଦେଖନ୍ତୁ କେମିତି କପି କଲି, ଏଠି ଓକେ କରିବି। ଓକେ କଲା ପରେ ପୁଣି ଦେଖନ୍ତୁ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଦେଖେଇବ। ସେଇ ଜାଗାରେ ପୁଣି ଆପଣ କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ, ସେଠି ପ୍ରୋସିଡ୍ ଟୁ ଲଗ୍ଇନ୍ ଅଛି, ସେଠି ପ୍ରୋସିଡ୍ ଟୁ ଲଗ୍ଇନ୍ରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଆପଣଙ୍କର ୟୁଜର୍ ଆଇ ଡ଼ି ଯେଉଁଟା ଆପଣଙ୍କ ମୋବାଇଲକୁ ଆସିଥିବ ସେଇଟା ୟୁଜର୍ ଆଇ ଡ଼ି। ଆଉ ଦେଖନ୍ତୁ ୟୁଜର୍ ଆଇ ଡ଼ି ସହ ମୋବାଇଲକୁ ଗୋଟେ ପାସୱାର୍ଡ଼ଟା ବି ଆସିଥିବ। ସେଇ ପାସୱାର୍ଡ଼ଟି ଆପଣ ଏଠି କରନ୍ତୁ, ଟାଇପ୍ କରି ଏଇଠି ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ ସେ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଗୋଟେ ଆପଣଙ୍କ ମୋବାଇଲକୁ ପୁଣି OTPଟେ ଯିବ। OTPଟି ପୁଣି ଆପଣ ଏଠି ଟାଇପ୍ କରି, କିନ୍ତୁ OTPଟି ଯାଇ ଆସିନି ମୋବାଇଲକୁ। OTPଟି ଆସିଲା ଏବେ, ମୁଁ ଟାଇପ୍ କରୁଛି। ଯେଉଁ OTPଟି ଏଠି ଟାଇପ୍ କରି ଏଠି ଭେରିଫାଇ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଆପଣଙ୍କର ଏଠି ସକ୍ସେସଫୁଲି ଦେଖନ୍ତୁ ଭେରିଫାଇ ହେଇଗଲା ପରେ ଆପଣ ଏଠି ଯେଉଁ ପପଅପ୍ଟା ଆସୁଛି ସେଇଟା କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଦେଖନ୍ତୁ ତଳେ ସବୁ କ୍ୱିକ୍ ଆକ୍ସେସ୍ ମଡ୍ୟୁଲରେ ସବୁ ଲେଖା ହେଇଛି। ଯେଉଁ ଆପ୍ଲାଏ ଅନଲାଇନ୍ ମାଇ ଆପ୍ଲିକେସନ୍ ଅଛି ଏଠି। ତାପରେ ଏଠି ଦେଖନ୍ତୁ ରେଜିଷ୍ଟରରେ କମ୍ପ୍ଲେନ୍ ଅଛି। ତାପରେ ଏଠି ତଳେ ମାଇ କମ୍ପ୍ଲେନ୍ ବି ଅଛି। ଦେଖନ୍ତୁ ଆମର ଯେଉଁ ନୋଟିଫିକେସନ୍ଟି ଉପରେ ଦେଖାଉଛି ସେଇଠି ଆପ୍ଲାଇରେ ଅଛି, ଏଠି ଆପ୍ଲାଇରେ କ୍ଲିକ୍ କରନ୍ତୁ।
ଆପ୍ଲାଏରେ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଗୋଟେ ଅଲଗା ପେଜ୍ଟି ଦେଖାଇବ। ପେଜ୍ରେ ନୋଟିଫିକେସନ୍ ମାଗିଛି, ଦେଖନ୍ତୁ ନୋଟିଫିକେସନ୍ଟି ଏଇଟା ଚୁଜ୍ କରନ୍ତୁ। ଏଇଟା ଚୁଜ୍ କଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଖାଇବ, ଯେଉଁଟା ଆମେ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଫିଲ୍ କରିଥିଲେ ତା'ର ସବୁ ଏଠି ଡିଟେଲ୍ସ ଗୁଡ଼ା ସେ ବତେଇବ। ଡିଟେଲ୍ସ ଗୁଡ଼ା ଯେଉଁ ଆପଣଙ୍କର ଯଦି ଠିକ୍ ଅଛି ତ ଠିକ୍ ଅଛି, କିଛି ଚେଞ୍ଜ କରିବା ଦରକାର ନାହିଁ। ତାପରେ ଦେଖନ୍ତୁ ଏଠି ଅଦର ଡିଟେଲ୍ସ ମାଗିଛି। ଅଦର ଡିଟେଲ୍ସଟି ହେଲା ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍। ଯଦି ଆପଣ ଅନମ୍ୟାରିଡ଼୍ ଅଛନ୍ତି ତ ଏଠି ଚୁଜ୍ କରନ୍ତୁ ସିଙ୍ଗଲ୍, ଯଦି ମ୍ୟାରିଡ଼୍ ଥିବ ତ ମ୍ୟାରିଡ଼୍ ଚୁଜ୍ କରିବେ। PWD ଯଦି ଆପଣଙ୍କର ଅଛି, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତ ୟେସ୍ କରିବେ, ନହେଲେ नो କରନ୍ତୁ। ତାପରେ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଯଦି ଆପଣ ଚାକିରି କରୁଛନ୍ତି ତ ୟେସ୍ କରନ୍ତୁ। NOC ଯଦି ଆପଣଙ୍କ ପାଖରେ ନାହିଁ ତ नो କରନ୍ତୁ। ଯଦି ଆପଣ ଚାକିରି କରୁନାହାନ୍ତି नो କରିଦିଅନ୍ତୁ, ବେଟର୍ ରହିବ। ଆଡ୍ରେସ୍ ଆପଣଙ୍କର ଯେଉଁଟା ଆପଣଙ୍କର ଘର ସେ ଜାଗାରେ ଆପଣଙ୍କର 8 ଦେଇଦିଅନ୍ତୁ। 8 ଦେଲା ପରେ ସେଠି କମା ଦେଇ ପୁଣି ପୋଷ୍ଟ ବି ଦେଇଦିଅନ୍ତୁ। ପୋଷ୍ଟ ଦେଲା ପରେ ଏଠି ଆପଣ ସେ ପିନ୍କୋଡ଼୍ଟି ଅଛି, ଦେଖନ୍ତୁ ପିନ୍କୋଡ଼୍ଟି ଏଠି ଆପଣ ପୁଟ୍ କରନ୍ତୁ। ପିନ୍କୋଡ଼୍ଟି ଦେଲା ପରେ ଦେଖନ୍ତୁ ସେ ଅଟୋମେଟିକ୍ ସବୁ ଆପଣଙ୍କର ସିଟି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏମିତି ସବୁ ସେ ନେଇଯିବ। ନେଇଗଲା ପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି ସେଠି ସେମ୍ରେ କ୍ଲିକ୍ କରିଦିଅନ୍ତୁ। ସେମ୍ ଏଜ୍ ପ୍ରେଜେଣ୍ଟରେ କ୍ଲିକ୍ କଲା ପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ ଏଠି ସେଭ୍ ଆଣ୍ଡ ନେକ୍ସଟ ଅପସନ୍ଟି ଅଛି, ସେଠି କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ ସେ ଆମକୁ ଏଜୁକେସନ୍ ଡିଟେଲ୍ସ ମାଗିଛି। ଏଜୁକେସନ୍ ଡିଟେଲ୍ସରେ ଆମର ସିଲେକ୍ଟ SSC ସର୍କଲ୍ ମାଗିଛି, ଯେ ଆପଣଙ୍କର ସେ କେଉଁ ଏରିଆ ମାନେ କେଉଁ ବୋର୍ଡ଼ରୁ ଆପଣ ଏକ୍ଜାମ୍ ପାସ୍ କରିଥିଲେ 10th କ୍ଲାସ୍, ତ ସେଠି ସେ ଦେଖେଇଛି। ଦେଖନ୍ତୁ ମୁଁ ଫାଷ୍ଟ କରିଥିଲି ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009ରୁ। ତାପରେ ଇୟର୍ ଅଫ୍ ପାସିଂ ଆପଣଙ୍କର ଏଠି ଦେଇଦେବେ। ଦେଇଦେଲା ପରେ ଏଠି ସବଜେକ୍ଟ ଚୁଜ୍ କରିବାକୁ କହିବ। ସବଜେକ୍ଟଟି ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଆମର ଇଂଲିଶ ଥିଲା, ଇଂଲିଶ ଚୁଜ୍ କରିବେ। ଫାର୍ଷ୍ଟ ଲାଙ୍ଗୁଏଜ୍ ଆମର ଓଡ଼ିଆ ଥିଲା, ଓଡ଼ିଆ ଚୁଜ୍ କରିବେ। ଆଉ ଦେଖନ୍ତୁ ତଳେ ଥାର୍ଡ଼ ଲାଙ୍ଗୁଏଜ୍ଟା ଆମର ସାଂସ୍କ୍ରିଟ୍ ଅଛି, ତ ଆମେ ଏଇଟା ପରେ ଚୁଜ୍ କରିବା ସାଂସ୍କ୍ରିଟ୍। ପ୍ରଥମେ ଆମେ ଯେତିକି ଆମର ଅପ୍ଟେନ୍ ମାର୍କ ଅଛି, ଆମେ 100ରୁ କେତେ ପରସେଣ୍ଟ ମାନେ 100ରୁ କେତେ ମାର୍କ ରଖିଛେ ସେଇଟା ଆମେ ଏବେ ଫିଲ୍ କରିଦେବା। ଆମର ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁ ଆମର ଇଂଲିଶ ଅଛି, ଇଂଲିଶରେ ଆପଣ ଯେତିକି ଆପଣ ମାର୍କ ପାଇଥିବେ ସେ ମାର୍କଟି ଆପଣ ଏଠି ଫିଲ୍ କରିଦିଅନ୍ତୁ। ମୁଁ ଯେମିତି ଫିଲ୍ କଲି ଦେଖନ୍ତୁ 75। ମୋର ଓଡ଼ିଆରେ ଦେଖନ୍ତୁ ଓଡ଼ିଆରେ ଥିଲା ମୋର 91, ଆଉ ମ୍ୟାଥମେଟିକ୍ସରେ ଥିଲା 87 ଥିଲା। ତାପରେ ସାଇନ୍ସରେ ମୋର ଥିଲା 69। ସୋସିଆଲ୍ ସାଇନ୍ସରେ ଥିଲା ମୋର 96। ତାପରେ ଦେଖନ୍ତୁ 6 ନମ୍ବର ପୁଣି ଚୁଜ୍ କରି ଆପଣଙ୍କର ସାଂସ୍କ୍ରିଟ୍ ଚୁଜ୍ କରିଦିଅନ୍ତୁ। ସାଂସ୍କ୍ରିଟ୍ରେ ଥିଲା ମୋର 98 ମାର୍କ। ଆପଣଙ୍କର ଯଦି ସେ GPA ଅଛି ତ ସେ GPA ଦେବେ, ତ ଆମେ ଯେହେତୁ ପୁରୁଣା 2013ରେ ପାସ୍ ଆଉଟ୍ ହେଇଥିଲେ ତ ନାହିଁ। ତ ଏଠି ଦେଖନ୍ତୁ ଯଦି ଅଲଗା ଲାଙ୍ଗୁଏଜ୍ରେ ଯଦି ଆପଣ ପାସ୍ କରିଛନ୍ତି ତ ଏଠି ୟେସ୍ କରିବେ, ନହେଲେ ନ କରନ୍ତୁ। ତାପରେ ଏଠି ତଳେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ ପୋଷ୍ଟ ପ୍ରିଫରେନ୍ସ ମାଗିଛି, ମାନେ ଆପଣ କେଉଁ ପୋଷ୍ଟରେ ଜବ୍ କରିବାକୁ ଚାହୁଁଛନ୍ତି ସେଇଟା ସେ ମାଗିଛି। ଦେଖନ୍ତୁ ଆମେ ଓଡ଼ିଶା ସର୍କଲ୍ କରିବାକୁ ଚାହୁଁଛୁ। ଏଠି ଦେଖନ୍ତୁ ସେ ଡିଭିଜନ୍ ମାଗିଛି, ଯେ ଆପଣ କେଉଁ ଡିଭିଜନରେ ଜବ୍ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ ମୁଁ ପ୍ରଥମେ ଗୋଟେ କଟକ ଡିଭିଜନ୍ ଚୁଜ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଦେଖନ୍ତୁ ଏଇ କଟକ ସିଟି ଡିଭିଜନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ଆସି ଦେଖନ୍ତୁ ଏଠି ଦେଖାଉଛି ବେଲାବଗିଚା, ବାହାନପୁର, ଲେନ୍ଦୁରା, ମହେନ୍ଦ୍ରପରା ଏସବୁ ଆପଣଙ୍କର ଦେଖାଉଛି। ଆଉ ଡେଜିଗ୍ନେସନ୍ ବି କ'ଣ ସେ ସବୁ ଦେଖାଇବ ଆପଣଙ୍କର। ଦେଖନ୍ତୁ ମୁଁ ଆଉ ଗୋଟେ ବି ଯେଉଁ ଆମର ଡିଭିଜନ୍ ଅଛି, ଡିଭିଜନ୍ଟି ବାଲେଶ୍ୱର ଡିଭିଜନ୍ ଚୁଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ବାଲେଶ୍ୱର ଡିଭିଜନ୍ରେ ବହୁତ ଗୁଡ଼ାଏ ପୋଷ୍ଟ ସବୁ ବାହାରିଛି। ଯେମିତିକି ଆପଣଙ୍କର ଏଇ ଅଛି, ଦେଖନ୍ତୁ ଏଠି ଦେଉଳାହାଟ। ତାପରେ ଏଠି ଦେଖନ୍ତୁ ଏଇ ଘର ପାଖାପାଖି ସବୁ ଆମର ଭେକେନ୍ସି ବାହାରିଛି।
ଦେଖନ୍ତୁ ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ପ୍ରିଫରେନ୍ସ ଆପଣଙ୍କୁ ଅନ୍ କରନ୍ତୁ ଆପଣଙ୍କ ଘର ପାଖରେ ଯେଉଁଟା ଥିବ। ତାପରେ ଆପଣଙ୍କର ମାନେ ଯେଉଁଟା ଇଚ୍ଛା ଆପଣଙ୍କର ଯେଉଁଟା ମାନେ ଯେଉଁ ଜାଗାଟା ଆପଣଙ୍କୁ ଚୁଜ୍ କରିବାକୁ ଇଜି ଲାଗୁଛି, ମାନେ ଯେଉଁଟା ଆପଣଙ୍କ ଘର ପାଖରେ ପାଖ ହେବ ଜବ୍ କରିପାରିବେ, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପ୍ରିଫରେନ୍ସ ଗୁଡ଼ାକୁ ଫିଲ୍ କରି ନିଅନ୍ତୁ। ଯେମିତି ଏ କେସ୍ରେ ଏଠି 10th ମାନେ 10ଟି ଅଛି, 10-12ଟି ଅଛି। ତ ଫାର୍ଷ୍ଟ ପେଜ୍ରେ ଯେତିକି ଅଛି ତ ମୁଁ ସେଗୁଡ଼ା ସବୁ ଫିଲ୍ କରିଦେଉଛି। ଦେଖନ୍ତୁ ଫିଲ୍ କଲା ପରେ ଦେଖନ୍ତୁ ତଳକୁ ସ୍କ୍ରୋଲ୍ କରନ୍ତୁ, ତଳେ ଦେଖନ୍ତୁ ସେଭ୍ ଆଣ୍ଡ ନେକ୍ସଟ୍ରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସେ ଦୁଇଟା ଜିନିଷ ମାଗିଛି। ଦୁଇଟା ଜିନିଷ ହେଲା ଫଟୋ ଆଣ୍ଡ ସିଗ୍ନେଚର୍। ଫାର୍ଷ୍ଟ ଏଠି ଫଟୋଟା କ୍ଲିକ୍ କରନ୍ତୁ। ଫଟୋଟା କ୍ଲିକ୍ କରି ଆପଣଙ୍କର ହ୍ୱାଇଟ୍ ବ୍ୟାକ୍ଗ୍ରାଉଣ୍ଡ ଥିବ ଯେମିତି ଫଟୋଟା, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଦେଖନ୍ତୁ ଏଠି ସିଗ୍ନେଚର୍ ଅଛି, ସିଗ୍ନେଚର୍ଟା ବି ଆପଣ ଚୁଜ୍ କରିନିଅନ୍ତୁ। ସିଗ୍ନେଚର୍ଟା ଚୁଜ୍ କଲା ପରେ ତଳେ ଆସନ୍ତୁ, ଆଇ କନଫର୍ମରେ ଏଠି କ୍ଲିକ୍ କରି ଏଠି ପ୍ରିଭ୍ୟୁରେ ଆସିବେ। ପ୍ରିଭ୍ୟୁରେ ଆସିଲା ପରେ ଦେଖିବେ ଆପଣଙ୍କର ଯାହା ଫିଲ୍ କରିଥିଲେ ଆପଣଙ୍କର ସବୁ ଫିଲ୍ ଗୁଡ଼ାକୁ ଏଠି ସେ ଦେଖେଇଦେବ। ଦେଖେଇଦେଲା ପରେ ଦେଖନ୍ତୁ ଆପଣ ଯଦି କିଛି ଭୁଲ ଥାଏ ଏଡ଼ିଟ୍ କରିପାରିବେ ଜାଗାରେ। ଆଉ ଯଦି ଆପଣଙ୍କର କିଛି ଭୁଲ ନାହିଁ ତ ଏଠି ସବମିଟ୍ ଆପ୍ଲିକେସନରେ ଏଠି କ୍ଲିକ୍ କରନ୍ତୁ। ଆର୍ ୟୁ ସିଓର ୟୁ ୱାଣ୍ଟ ଟୁ ସବମିଟ୍, ଆଉ ଗୋଟେ ପପଅପ୍ ଆସିବ। ଆଉ ଗୋଟେ ଯେଉଁ ପପଅପ୍ ଆସିବ ସେ ପପଅପ୍ଟି ଆପଣଙ୍କୁ ଯଦି ଦେଖିବେ ଆପଣ ଯଦି ସବୁ ଜିନିଷ ଠିକ୍ ଅଛି ତ ଆପଣ ଏଠି ୟେସ୍ ସବମିଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ସେ ପେମେଣ୍ଟ ପେଜ୍ ଆସିଯିବ। ପେମେଣ୍ଟ ପେଜ୍ରେ ଆସିଲା ପରେ ଆପଣ UPI, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଙ୍ଗ ଏଥିରେ ସବୁଥିରେ କରିପାରିବେ। ତ ଇଜି ହେବ ଆମର। ୟୁପିଆଇରେ କ୍ଲିକ୍ କରିବେ, ଏଠି ଆସିବେ ତଳେ କ୍ଲିକ୍ ହିୟର୍ ଟୁ ପେ ଦ ଫିସ୍, ଏଠି କ୍ଲିକ୍ କରିବେ। ଦେଖନ୍ତୁ ଆଉ ଗୋଟେ ପେଜ୍ଟି ଖୋଲିବ ଏଠି 100 ଟଙ୍କାର। ଏଠି ପ୍ରୋସିଡ୍ ଟୁ ପେମେଣ୍ଟରେ ଏଠି କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ କଲା ପରେ ଦେଖନ୍ତୁ ଗୋଟେ SBI ୟୁପିଆଇର ଗୋଟେ ଗେଟୱେ ଖୋଲିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣ ଭିଡ଼ିଓଟି ଲାଇକ୍ କରିଦେବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।